ମଉସାଙ୍କ କଥା ଅନୁସାରେ ମାଉସୀ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେମିତି ଖଟ ଉପରେ ପିଲାଙ୍କୁ ଧରି ବସି ରହିଥିଲେ। ଭୟରେ ତାଙ୍କ ଭୋକ ଶୋଷ କୁଆଡ଼େ ଉଡ଼ିଯାଇଥିଲା। ସେ ଦିନଯାକ ପିଲାଙ୍କୁ ଧରି ନାମ କରି ଚାଲିଥିଲେ। ସନ୍ଧ୍ୟାବେଳକୁ ମଉସା ଅଫିସରୁ ଫେରିଲେ। ତାଙ୍କ ସହିତ 2-3 ଜଣ ଲୋକ ଥିଲେ। ସେମାନଙ୍କ ଭିତରେ ଜଣେ ତାଙ୍କ ଅଫିସର ସାଙ୍ଗ ଥିଲା, ଆଉ 2 ଜଣ ତାଙ୍କ ପଡ଼ୋଶୀ ଥିଲେ। ମଉସା ମାଉସୀଙ୍କୁ ପଚାରିଲେ, କ'ଣ ଦିନଯାକ ସବୁ ଠିକ୍ ଥିଲା ତ? ହଁ, ସବୁ ଠିକ୍ ଥିଲା। ମଉସା, ହଉ, ମୁଁ ଏବେ ପିଲାଙ୍କ ପାଖରେ ଅଛି, ତୁମେ ଯାଅ, କ'ଣ କାମ କରିବା କଥା କର। ମାଉସୀ ରୋଷେଇ ଘର ଆଡ଼େ ଚାଲିଗଲେ। ମଉସା ତାଙ୍କ ସହିତ ଆସିଥିବା ଲୋକମାନଙ୍କୁ ବସିବା ପାଇଁ କହିଲେ। ସେମାନେ କିନ୍ତୁ ଘର ଚାରିଆଡ଼କୁ ଚାହିଁ ପଚାରିଲେ, ରମେଶ ବାବୁ, କ'ଣ ସତରେ ଆପଣଙ୍କ ଘରେ ଟେକା ପଥର ଅଜାଡ଼ି ହୋଇ ପଡ଼ୁଛି? ଆମର କାହିଁ ବିଶ୍ୱାସ ହେଉନି। ଏତିକି କହୁ କହୁ ଦୁଲଦାଲ ହେଇ 2-3ଟା ଇଟା ଆସି ପଡ଼ିଲା। ସେ 3 ଜଣ ଏସବୁ ଦେଖି ପୁରା ସ୍ଥାଣୁ ପାଲଟିଗଲେ। ମାଉସୀ ରୋଷେଇ ଘରୁ ଧାଇଁ ଆସିଲେ। ମଉସାଙ୍କ ସାଙ୍ଗ ଜଣକ ନିଜ ପକେଟରୁ ଏକ ମାଳି ବାହାର କରି ମୁଣ୍ଡରେ ଲଗାଇ ଘର ଚାରିପାଖରେ ବୁଲି ବୁଲି କିଛି ସମୟ ଦେଖିବା ପରେ କହିଲେ, ହଁ, ଏଇ ଘରେ କିଛି ଅଛି। ଇଏ ବହୁତ ଅସାଧ୍ୟ। ୟାକୁ କାଢ଼ିବା ପାଇଁ ସହଜ ନୁହେଁ। କେଉଁଠୁ ଆସିଲା ଇଏ? ମଉସା କହିଲେ, କ'ଣ କରିବା ଟିକେ କୁହ, କିଛି ତ ଉପାୟ ଥିବ। ମଉସାଙ୍କ ସାଙ୍ଗ ଶୁଣି କହିଲେ, ଗୁଣିଆକୁ ଡାକିବାକୁ ପଡ଼ିବ, ସିଏ ଯାହା କରିବ। ମୁଁ ଗୋଟେ ଗୁଣିଆକୁ ଜାଣିଛି, କାଲି ତାକୁ ନେଇକି ଆସିବି। ମଉସା ଓ ମାଉସୀ ଆମେ ଡରିକି ରହିଛୁ। ଜଣେ ପିଲାଙ୍କ ପାଖରେ ରହିଲେ ଆଉ ଜଣେ କାମ କରୁଛି। ଭୟରେ ରାତିରେ ନିଦ ହେଉନି। ମୁଁ ଅଫିସ ଚାଲି ଯାଉଛି, ଆଉ ଇଏ ପିଲାଙ୍କୁ ଜଗିକି ବସୁଛି। ପିଲାଙ୍କୁ ଏକା ଛାଡ଼ିବାକୁ ଡର ଲାଗୁଛି। ମଉସାଙ୍କ ସାଙ୍ଗ କହିଲେ, ବ୍ୟସ୍ତ ହେବାର କିଛି ନାହିଁ, କାରଣ ଏ ଆତ୍ମା ତମମାନଙ୍କର କିଛି କରିପାରିବନି। ତମ ଘରରେ ଏ ଆଧ୍ୟାତ୍ମିକ ପରିବେଶ, ଆଉ ତମେମାନେ ସବୁବେଳେ ନାମ କରୁଥିବାରୁ ସେ ତମମାନଙ୍କୁ ଛୁଇଁ ପାରୁନି। ସେଥିପାଇଁ ଇଟା ପକାଇ ତୁମକୁ ଡରଉଛି। ତେଣୁ ତୁମେମାନେ ନାମ କରିବା ବନ୍ଦ କରନି। ମୁଁ କାଲି ଗୋଟେ ଗୁଣିଆକୁ ନେଇ ଆସିବି। ସେଦିନ ରାତିରେ ପିଲାଙ୍କୁ ଶୁଆଇ ଦେଇ ମଉସା ମାଉସୀ ଚୁପଚାପ ବସିଛନ୍ତି। ମଉସା ଖଟ ବାଡ଼କୁ ଆଉଜି ଟିକେ ଘୁମେଇ ପଡ଼ିଛନ୍ତି। ଏହି ସମୟରେ ତାଙ୍କ ଟିକି ଝିଅଟି ଉଠି କାନ୍ଦିଲା। ମାଉସୀ ତାକୁ କ୍ଷୀର ବୋଟଲ ଖୋଜିଲେ, ହେଲେ ତା ବୋଟଲ ବନେଇବାକୁ ମାଉସୀ ଭୁଲି ଯାଇଥିଲେ। କ'ଣ କରିବେ, ଏବେ ପିଲାଟାକୁ ଜୋରେ ଭୋକ ଲାଗିଲାଣି। ତାକୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି, କି କ୍ଳାନ୍ତ ହୋଇ ଶୋଇ ପଡ଼ିଥିବା ସ୍ୱାମୀକୁ ଉଠେଇବାକୁ ଇଚ୍ଛା ହେଉନି। କ'ଣ ରହିବେ, କିଛି ଭାବି ପାରୁନଥାନ୍ତି। ମନେ ମନେ ଭାବୁଥାନ୍ତି, ହେ ଭଗବାନ, କେମିତି ଝିଅର ଖାଦ୍ୟ ଜିନିଷ ସେପଟୁ ଏପଟକୁ ଆଣିବି। ଏହି ସମୟରେ ରୋଷେଇ ଘରୁ ଥର୍ମୋଫ୍ଲାସ୍କ, କ୍ଷୀର ବୋଟଲ, ଖାଦ୍ୟ ଡବା ସବୁ ଚାଲି ଚାଲି ମାଉସୀଙ୍କ ପାଖକୁ ଆସିଲା। ଏସବୁ ଦେଖି ମାଉସୀ ପୁରା ଭୟରେ ଥରୁଥିଲେ। ଥରି ଥରି ଫ୍ଲାସ୍କକୁ ଧରିଲେ। ତାପରେ ଦେଖିଲେ ଗ୍ଲାସ୍ ନାହିଁ କି ଚାମଚ ନାହିଁ। ମନେ ମନେ କହିଲେ, ଗ୍ଲାସ୍ ଚାମଚ ନାହିଁ, କ୍ଷୀର କେମିତି କରିବି? ଏମିତି ଭାବିଛନ୍ତି କି ନାହିଁ, ରୋଷେଇ ଘରୁ ଗ୍ଲାସ୍ ଚାମଚ ଚାଲି ଚାଲି ଆସିଲା। ଏସବୁ ଦେଖି ମାଉସୀଙ୍କର ଆଶ୍ଚର୍ଯ୍ୟର ସୀମା ରହିଲାନି। ଭୟରେ ତାଙ୍କ ଆଖିରେ ଲୁହ ଝରିବାକୁ ଲାଗିଲା। ସେ ବିକଳ ହେଇ ଖାଲି ଚାରିଆଡ଼େ ଚାହୁଁଥାନ୍ତି। ତାପରେ ଡରି ଡରି କ୍ଷୀର ଗୋଳାଇ ଝିଅକୁ ଖାଇବାକୁ ଦେଲେ। ସକାଳୁ ମାଉସୀକି ସବୁ କଥା କହିଲେ। ମଉସା ସବୁ ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲେ। ପରୀକ୍ଷା କରିବା ପାଇଁ ସେ ମଧ୍ୟ କିଛି ଜିନିଷ ଆରପଟୁ ଘରୁ ଆଣିବା କଥା କହିଲେ, କିନ୍ତୁ ସେମିତି କିଛି ହେଲାନି। ମଉସା ଅଫିସ ଚାଲିଗଲେ। ମାଉସୀ ପିଲାଙ୍କ ପାଖରେ ଜଗିକି ବସିଲେ। ଏପରି କିଛି ସମୟ ବିତିଗଲା। ମଉସାଙ୍କ ଘରେ କିଛି ଭୌତିକ କାଣ୍ଡ ହୋଇଛି ବୋଲି ତାଙ୍କ ସାହି ପଡ଼ିଶାରେ ସମସ୍ତେ ଜାଣି ସାରିଲେଣି। ମଉସାଙ୍କ ଘରେ ଭୂତ ପ୍ରେତ ଅଛି ବୋଲି ସମସ୍ତେ କୁହାକୁହି ହେଉଥିଲେ। ସେଦିନ ତାଙ୍କ ପଡ଼ିଶା ଘର 14-15 ବର୍ଷର ପୁଅଟିଏ ତାଙ୍କ ଘର ଭିତରକୁ ଆସି କହିଲା, ମାଉସୀ, ସମସ୍ତେ କହୁଛନ୍ତି ତମ ଘରେ କୁଆଡ଼େ ଭୂତ ଅଛି। ମାଉସୀ କିଛି ନ କହି ଚୁପ୍ ରହିଲେ। ପିଲାଟି ପୁଣି କହିଲା, ମାଉସୀ, ସେ କୁଆଡ଼େ ତମ ଘରେ ଟେକା ପଥର ଅଜାଡ଼ି ଦେଉଛି। ମାଉସୀ ସେ ବିଷୟରେ କିଛି କହିନଥିଲେ। ପୁଅରେ, ତୁ ଆସିଛୁ ତ ଟିକେ ପିଲାଙ୍କୁ ଜଗିଥା, ମୁଁ ଟିକେ ବାଥରୁମରୁ ଆସୁଛି। ପୁଅଟି କହିଲା, ହଉ ମାଉସୀ, ତମେ ଯାଅ, ମୁଁ ବସିଛି। ମାଉସୀ ବାଥରୁମ ଆଡ଼େ ଚାଲିଗଲେ। ସେ ପୁଅଟି ବସିଥିଲା ସତ, କିନ୍ତୁ ଡରି ଡରି ଚାରିଆଡ଼କୁ ଚାହୁଁଥିଲା। ଆଜବେଷ୍ଟକୁ ଚାହିଁ କହିଲା, ହେ ଟେକା ପଥର ମହାପୁରୁ,
ମୁଁ ୟାଙ୍କ ଘରକୁ ଟିକେ ବୁଲିବାକୁ ଆସିଛି, ଏଇନେ ତମେ ପଡ଼ିବନି। ମାଉସୀ ମୋତେ ପିଲାକୁ ଜଗେଇ ବାଥରୁମ୍ ଯାଇଛନ୍ତି, ସେ ଆସିଲେ ମୁଁ ପଳେଇବି, ତାପରେ ତମେ ପଡ଼ିବ। ଏତିକି କହୁ କହୁ କେଉଁଠି ଥିଲା କେଜାଣି ଦୁମ୍ ଦୁମ୍ ହେଇ ଟେକାପଥର ସବୁ ଅଜାଡ଼ି ହୋଇ ପଡ଼ିଲା। ସେ ପୁଅଟି ଆଲ ବଉଲ କହି ଗୋଟେ ଡିଆଁକେ ଯାଇ ଦାଣ୍ଡ ଦୁଆରେ। ଟେକାପଥର ପଡ଼ିବା ଶବ୍ଦ ଶୁଣି ମାଉସୀ ପିଲାଙ୍କ ପାଖକୁ ଧାଇଁ ଆସିଲେ ଓ ରାଗି ଯାଇ ଆଜବେଷ୍ଟ ଆଡ଼କୁ ଅନାଇ କହିଲେ, ଆଉ ତ କିଛି ନାହିଁ, ଖାଲି ଟେକାପଥର ଅଜାଡ଼ି ଘର ଅଳିଆ କରିପକା। ମୋତେ ତ ଏଠି ସଫା କରିବାକୁ ବଳୁଆ ଦେଖିଛୁ। ଏତିକି କହୁ କହୁ ଟେକାପଥର ସବୁ ଆପେ ଆପେ ସଫା ହେଇଗଲା। ଏସବୁ ଦେଖି ମାଉସୀ ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ।